ଓମ୍ ଶାନ୍ତି। ନିଜେ ବଦଳି ସମାଜକୁ ବଦଳେଇବାର ଲକ୍ଷ୍ୟ ନେଇ ଦୃଢ଼ ନିଶ୍ଚୟ ବୁଦ୍ଧି ସମ୍ପନ୍ନ ଜନକ ରାଜାଙ୍କ ସଦୃଶ ଦେହର ସ୍ମୃତିଠାରୁ ଊର୍ଦ୍ଧ୍ୱରେ ରହି ଆତ୍ମନିଶ୍ଚୟତାରେ ରହୁଥିବା ମହାନ ଆତ୍ମାମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଈଶ୍ୱରଙ୍କ କୃପା ପାଇବାର ଆଶା ନେଇ ଜନ୍ମ ଜନ୍ମାନ୍ତର ଆମେ କେତେ ଯେ ପୂଜାପାଠ, ତୀର୍ଥ ବ୍ରତ, ହୋମ ଯଜ୍ଞ ଆଦି କରି କରି ଆସିଲେ, ଶାସ୍ତ୍ର କଥା ପାରାୟଣ ଆଦି ଶୁଣି ଶୁଣି ଆସିଲେ, ଗୁରୁ ଗୋସେଇଁ ସାଧୁ ସନ୍ନ୍ୟାସୀଙ୍କର ଶରଣାପନ୍ନ ହେଲେ, ଶାରୀରିକ କଷ୍ଟ ସ୍ୱୀକାର କରି ଉପବାସ ଆଦି କଲେ ଏବଂ କରିଚାଲିଛେ ମଧ୍ୟ। କିନ୍ତୁ ଆମକୁ ଯେଉଁ ପ୍ରାପ୍ତି ହେବା କଥା ତାହା ତ ଦୂରର କଥା, ଆହୁରି ଦୁଃଖ ଅଶାନ୍ତି ବଢ଼ି ବଢ଼ି ଚାଲିଛି। କାରଣ ଆମେ ପୂଜା କରୁଛେ, ପରନ୍ତୁ ଭଗବାନଙ୍କର ପ୍ରକୃତ ପରିଚୟ ବା ସଠିକ୍ ପରିଚୟ ନ ଜାଣି କିଏ କେଉଁ ରୂପରେ ପୂଜା କରି ଆସୁଛେ। ଯେବେ କି ଭଗବାନଙ୍କର ଶରୀର ନାହିଁ, ସେ ହେଉଛନ୍ତି ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ। ପାୱାର ହାଉସ୍ ସହ କନେକ୍ସନ୍ ହେଲେ ତ ଶକ୍ତି ମିଳିବ ନା। ଆମର ବୁଦ୍ଧି ରୂପକ ତାରର କୋଟିଂ ହେଉଛି ଏହି ଶରୀର। ତେବେ ପ୍ରଥମେ ଏହି ଶରୀରକୁ ଭୁଲି ନିଜକୁ ଆତ୍ମା ଅନୁଭବ କରି ନିରାକାର ପରମାତ୍ମାଙ୍କ ସ୍ମୃତିରେ ରହିଲେ ହିଁ ସର୍ବଶକ୍ତି ପ୍ରାପ୍ତ ହୋଇଥାଏ। ଯେପରି ଇଲେକ୍ଟ୍ରିକ୍ ୱେୟାରକୁ କନେକ୍ସନ୍ କରାଯାଇଥାଏ ପ୍ଲାଷ୍ଟିକ୍ର କୋଟିଂକୁ ଛଡ଼ାଇ। ଭଗବାନ ମଧ୍ୟ ବର୍ତ୍ତମାନ ଏହି ଶିକ୍ଷା ଆସି ଦେଉଛନ୍ତି କି ଏକ ମୋରି ସ୍ମୃତିରେ ରୁହ, ମୋତେ ମନେ ପକାଅ ଏବଂ ପବିତ୍ର ରୁହ। ବାସ୍, ଆଉ କୌଣସି କଷ୍ଟ କରିବା ଆବଶ୍ୟକତା ନାହିଁ। ଏହାଦ୍ୱାରା ପୁନଃ ଆସନ୍ତା ନୂତନ ସତ୍ୟଯୋଗୀ ସ୍ୱର୍ଗରାଜ୍ୟର ସମ୍ପତ୍ତି ପ୍ରାପ୍ତ ହୋଇପାରିବ। ଭଗବାନଙ୍କୁ ଗରିବର ବନ୍ଧୁ ବୋଲି କୁହାଯାଏ ନା। ଏହାର ଉଦାହରଣ ମଧ୍ୟ ଅନେକ ରହିଛି। ଯେପରି ସୁଦାମା ଖୁଦଭଜା ଦେଇ ମହଲବାଡ଼ି ଆଦି ପ୍ରାପ୍ତ କରିଥିଲେ, ଠିକ୍ ସେହିପରି ଭଗବାନ ଆମ ସନ୍ତାନମାନଙ୍କ ଠାରୁ କୌଣସି ଜିନିଷ, ଧନ ଆଦି ଆଶା କରୁନାହାନ୍ତି। କାରଣ ତାଙ୍କର ତ ଶରୀର ନାହିଁ। ଭୋଗ ଆଦି, ଧନ, ସାଧନ ତାଙ୍କର କ'ଣ ହେବ? ଯାହା କିଛି କରୁଛେ ସବୁ କିଛି ଆମ ନିଜ ପାଇଁ। ତଥାପି ଶିବ ବାବା କହୁଛନ୍ତି, ତନ, ମନ ଆଉ ଧନ ଯଥାଶକ୍ତି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ଲଗାଅ। ଯିଏ କରିବ ସିଏ ପାଇବ। ଗରିବର ଟଙ୍କାଟିଏ ସାହୁକାରର 100 କିମ୍ବା 1000 ଟଙ୍କା ସହିତ ସମାନ। ତେଣୁ ଯଥାଶକ୍ତି ବିଶ୍ୱ ସେବାରେ ସହଯୋଗୀ ହେବା ଆବଶ୍ୟକ। ବାକି ମନ ଆଉ ଶରୀରକୁ ସେବାରେ ଲଗାଇବା ପାଇଁ ତ ଧନର ଆବଶ୍ୟକତା ନାହିଁ। ସଚ୍ଚା ହୃଦୟର ସହିତ ଈଶ୍ୱର ଅର୍ଥେ ସ୍ୱାହା କରିବା ଦରକାର। ଲୋକ ଦେଖାଣିଆ ଭାବେ ନୁହେଁ। ଯେବେ କି ଭଗବାନ ଏବେ ସ୍ୱୟଂ ଆସିଛନ୍ତି, ତେଣୁ ନିଜର ସବୁ କିଛି ସଫଳ କରିବା ଦରକାର 21 ଜନ୍ମ ପାଇଁ। ଶିବ ବାବା କହୁଛନ୍ତି, ବର୍ତ୍ତମାନ ଏହି ପତିତ ତମ ପ୍ରଧାନ ଦୁଃଖଦାୟୀ ଦୁନିଆର ବିନାଶ ହେବାକୁ ଯାଉଛି। ତେଣୁ ଯଥାସମ୍ଭବ ନିଜକୁ ଆତ୍ମନିଶ୍ଚୟ କରି ମୋ ସହିତ ବୁଦ୍ଧି ଲଗେଇବାର ଗତିକୁ ତୀବ୍ର କରିଚାଲ। ଆଗାମୀ ସୁନ୍ଦର ନୂତନ ଦୁନିଆରେ ଉଚ୍ଚପଦ ପ୍ରାପ୍ତି ପାଇଁ ପୁରୁଷାର୍ଥ କରିଚାଲିବା ଦରକାର। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି
ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବା ସବୁଠାରୁ ବଡ଼ କଲ୍ୟାଣର କାର୍ଯ୍ୟ ଅଟେ। ନୂଆ ଜୀବନର ସ୍ମୃତିରେ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବା ବାଲା ହିଁ ମରଯିବା ଜୀବନର ଅନୁଭବ କରିଥାନ୍ତି। କୌଣସି ବି କର୍ମେନ୍ଦ୍ରିୟ ସେମାନଙ୍କୁ ଆକର୍ଷିତ କରିପାରେ ନାହିଁ। ସେଥିପାଇଁ ଅମୃତ ବେଳା ବା ବ୍ରାହ୍ମ ମୁହୂର୍ତ୍ତରେ ପରମାତ୍ମାଙ୍କର ସ୍ନେହକୁ ହୃଦୟରେ ଧାରଣ କରିନେଲେ ଅନ୍ୟ କୌଣସି ବି ସ୍ନେହ ଆକର୍ଷିତ କରିପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ କାରୁଣିକ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।